ଗଳିରେ ଗଡ଼ିଲା କୁନି ରଥ, ଟାଣି ନେଲେ କୁନି କୁନି ଭକ୍ତ, ଘଣ୍ଟ ଘଣ୍ଟା ଧ୍ୱନିରେ ଉଛୁଳିତ ପଡ଼ୁଥିଲା ଗଳି। ଭକ୍ତିମୟ ହୋଇପଡ଼ିଥିଲା ପୁରା ପରିବେଶ। ରଥ ଟାଣିପାରିବେନି, ମନରେ ଦୁଃଖ ହେଲା। ତେଣୁ ରଥ ତିଆରି କରି ଏହାକୁ ଟାଣିବାକୁ ମନ ବଳାଇଲେ ରତୀଶ ବାରିକଙ୍କ ପୁଅ ସୁବ୍ରତ ବାରିକ। 15 ଦିନ ଦିନରାତି ପରିଶ୍ରମ କରି ଏହି ରଥ ନିର୍ମାଣ କଲେ ସୁବ୍ରତ। +2 ଛାତ୍ର ସୁବ୍ରତ ନିଜ ହାତରେ ରଥ ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରିଥିଲେ। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଯାଏ ଟାଣିବା ପାଇଁ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ତ ଏହା ହେଉଛି ଗୋଟେ ବହୁତ ବଡ଼ ସମ୍ମିଳନୀର ମାନେ କହିବା ପାଇଁ ଗଲେ ପର୍ବ, ଯାହାକି ସବୁ ଓଡ଼ିଶାର ଲୋକମାନେ ମିଶିକିନା ଏହି ପର୍ବଟାକୁ ପାଳିଥାନ୍ତି। ତ ମୁଁ ସେଥିପାଇଁ କିଛି ବର୍ଷ 2 ବର୍ଷ ହେଲାଣି ରଥ ଟାଣିପାରୁନାହିଁ ବାରିପଦାର। ବହୁତ ଦୁଃଖ ଲାଗୁଛି, ଯେହେତୁ କରୋନା ପାଇଁ ସବୁଆଡ଼େ ରଥଯାତ୍ରା ହେଉଛି, ସବୁଆଡ଼େ ହେଉନାହିଁ, କେବଳ ପୁରୀରେ ହେଉଛି। ତ ଆଉ କେଉଁଆଡ଼େ ବନ୍ଦ, ସବୁଆଡ଼େ ବନ୍ଦ ରହିଛି। ତ ସେଥିପାଇଁ ମୁଁ ମୋ ଘରେ ମାନେ ମୋ ଏକ୍ସପିରିଏନ୍ସ ଅନୁଯାୟୀ ମୁଁ ଗୋଟେ ଛୋଟ ରଥଟେ ତିଆରି କରିଛି। ବହୁତ ଭଲ ଲାଗୁଛି, ଆଉ ରଥଟା ତିଆରି କରିସାରିଲା ପରେ ପାଖାପାଖି 15-17 ଦିନ ଲାଗିଛି ମୋତେ ରଥଟା ତିଆରି କରିବା ପାଇଁ। ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ମୁଁ ରଥ ତିଆରି କରିଛି। ବହୁତ ତାଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଖରୁ ମୁଁ ଷ୍ଟାର୍ଟ କରିଛି ତାଙ୍କ ନୀତି। ତାଙ୍କ ବହୁତ ଇଚ୍ଛା ମୋତେ ମାନେ ଯେମିତି ତାଙ୍କ ଆଡ଼କୁ ଟାଣି ନେଉଥିଲା, ମୋତେ ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଏମିତିଆ କରିକିନା। ଆଗକୁ ବି ଏମିତିକା ବହୁତ କିଛି କରିବି। ବାକି ମୁଁ ମହାପ୍ରଭୁଙ୍କ ଉପରେ ପ୍ରାର୍ଥନା କରୁଛି ଖୁବ୍ ଶୀଘ୍ର କରୋନା ଭାଇରସ୍ ଶେଷ ହେଉ, ତାପରେ ପୁଣି ସମସ୍ତେ ମିଶିକିନା ପୁଣି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପୁଣି ରଥ ଟାଣିବା ସମସ୍ତେ ମିଶିକିନା। ବର୍ତ୍ତମାନ ସିଏ ତ +2 ସେକେଣ୍ଡ ଇୟର୍ ପଢ଼ୁଛି, ତ ତାପରେ ବର୍ତ୍ତମାନ ଏଇ କରୋନା ସମୟରେ ତ ଘରେ ବସିଛି ଆଜି 2 ବର୍ଷ ହେଲା, ଆଉ ତେଣୁ ପାଠପଠ ସବୁ ତ ବର୍ତ୍ତମାନ ଟିକେ ବନ୍ଦବାନ୍ଧ ଅଛି, ଯାହା ଅନଲାଇନ୍ରେ ହେଉଛି। ଆଉ ସେ ଏଇ ଠାକୁରଙ୍କ ପ୍ରତି ତା'ର ଆଗ୍ରହ ପିଲାଟି ବେଳୁ ବହୁତ ରହିଛି। ସିଏ ପ୍ରତ୍ୟେକ ପର୍ବରେ ଯାଇକି ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା ନିହାତି ସେଥିରେ ସିଏ ତା'ର ଆଗ୍ରହ କରିକି ନିଜେ ମୂର୍ତ୍ତି ବନାଏ, ବନେଇକି ଘରେ ପୂଜା କରେ, ସେଥିରେ ଆମେ ବି ସହଯୋଗ କରେ। କିନ୍ତୁ ସେ ପାଠ ପଢ଼ିବା ପିଲା ତ ତେଣୁ ତାକୁ ଆମେ ବାରଣ କରେ, ତଥାପି ସିଏ ତା'ର ସେଥିରେ ଟିକେ ମନ ଦୁଃଖ କରେ, ତେଣୁ ଆମେ ତାକୁ ବାଧ୍ୟ କେବେ କରୁନି, ସିଏ ତା'ର ତାକୁ ଆମେ ପୁଣି କିଛି ସାହାଯ୍ୟ କରୁ। ଆଉ ସିଏ ଏଇ ପୁଣି 2 ବର୍ଷ ଧରି ସିଏ ଏଇ ରଥକୁ ପ୍ରାୟ ଆମର ରଥଯାତ୍ରାରେ ସେ ନିହାତି ସେ ଜଗନ୍ନାଥ ଘରେ ରଖିଛି, ପୂଜା କରେ, ପୂଜା କରିକି ରଥ ବି ବନାଉଛି ଏବଂ ରଥ ବି ଟାଣୁଛି, ଆଉ ସେଥିରେ ସମସ୍ତେ ଆମେ ସାହାଯ୍ୟ କରୁଛୁ। ଆଉ କଳା ପ୍ରତି ସୁବ୍ରତଙ୍କ ଆଗ୍ରହ ଆଜିର ନୁହେଁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଛୋଟ ବେଳୁ କଳା ପ୍ରତି ଥିଲା ସୁବ୍ରତଙ୍କ ଆଗ୍ରହ। ବିଭିନ୍ନ ପୂଜା ପର୍ବାଣୀରେ ସୁବ୍ରତ ନିଜେ ମୂର୍ତ୍ତି ତିଆରି କରି ପୂଜା କରିଥାନ୍ତି, ଏପରିକି ଅନେକ ସମୟରେ ପେନ୍ସିଲ ଆର୍ଟ କରି ପ୍ରଶଂସା ସାଉଁଟିଛନ୍ତି ସୁବ୍ରତ। ଏବେ ତ କରୋନା ମହାମାରୀ ସମୟରେ ଯେମିତି କୌଣସି ଜାଗାରେ ରଥ ଟଣା ହେଉନାହିଁ ବଡ଼ଦାଣ୍ଡ ଛଡ଼ା, ଆଉ ଆମେ ସମସ୍ତେ ତାର କମିକୁ ଅନୁଭବ କରୁଛୁ। ଆଉ ଏମିତି 2 ବର୍ଷ ହେଲାଣି ତ କରୋନା ପାଇଁ ଆମେ ରଥ ଟାଣିପାରୁନାହୁଁ, ତ ସେଥିପାଇଁ ତାର କମି ବହୁତ ହେଉଛି, ମେହସୁସ ହେଉଛି। ତ ଆମେ ଜାଣିନଥିଲୁ, ଆମ ଘର ପାଖରେ ଗୋଟେ ଛୋଟ ପିଲାଟିଏ ସେ +2ରେ ପଢ଼ୁଛି, ତ ସେ ଏଠି ଛୋଟ ରଥଟିଏ କରି ତ ଆମେ ସେ ଘର ପାଖରେ କରିଛୁ, ଯେହେତୁ ଆମେ କେଉଁଆଡ଼େ ଯାଇପାରୁନୁ ରଥ ଟାଣିବା ପାଇଁ, ତ ସେଥିପାଇଁ ଆମେ ଏଠି ରଥ ଟାଣି ନିଜକୁ ବହୁତ ଖୁସି ମେହସୁସ କରୁଛୁ। ଏଥର କରୋନା ପାଇଁ ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥ ଗଡ଼ୁନଥିବାରୁ ସୁବ୍ରତ ନିଜେ ରଥ ତିଆରି କରି ଟାଣିଥିଲେ। ଆଖପାଖ ଅଞ୍ଚଳର କୁନି କୁନି ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବାରିପଦାରୁ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।